ପୂଜା ପର୍ବ ହେଉ କି ଓଷାବାର ହେଉ, ସାଧା ଦିନମାନଙ୍କରେ ଆମର ଓଡ଼ିଆ ଘରେ ବନୁଥିବା ସବୁଠୁ ପ୍ରିୟ ଆଇଟମ୍ ହେଲା ଡାଲମା। ଆସନ୍ତୁ, ଆଜି ପ୍ରସ୍ତୁତ କରିବା ମୁଗ ଆଉ ପଣସ କଠାର ଡାଲମା। ପ୍ରଥମେ ଗୋଟେ ହାଣ୍ଡିରେ ପାଣି ନେଇକି ତାକୁ ଗରମ କରିବା ପାଇଁ ବସାଇଦେବା। ଏଠି ମୁଁ ପରିବା କାଟି ନେଇଛି, ପଣସ, ଆଳୁ, ସାରୁ। ପଣସକୁ ବହୁତ ଛୋଟ ଛୋଟ ସାଇଜ୍ କାଟିବେ, ଯେଉଁଟାକି ଡାଲମାରେ ବଢ଼ିଆ ସେ ସିଝିଯିବ। ପାଣି ଗରମ ହେଇଗଲାଣି। ଏଥିରେ ଆମେ ଏବେ ପଣସ, ଆଳୁ, ସାରୁ ପରିବାକୁ ଦେଇଦେବା। ସେଥିରେ ଲୁଣ, ହଳଦୀ ଦେଇଦେବା ଆଉ ତେଜପତ୍ର ଦୁଇଟା ଦେଇ ତାକୁ କିଛି ସମୟ ଫୁଟେଇ ଦେବା, କାରଣ ପଣସଟା ସିଝେଇବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ଏଠି ଧୋଇ ରଖିଥିବା ମୁଗ ଡାଲିକୁ ଦେଇଦେଲି। ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆମେ ଚେକ୍ କରିନେବା ଆମ ଡାଲମା କେତେ ପର୍ଯ୍ୟନ୍ତ ସିଝିଛି। ଦେଖିବା, ଏଠି ଡାଲି ଦେଖନ୍ତୁ ଭଲ କରି ଖୋଲିନି, ତ ଏଇଟା ଆଉ ଟିକେ କୁକ୍ ହେବ। ଏବେ ଏଥିରେ ଆମେ କିଛି ଅଦା କୋରାକୁ ପକାଇଦେବା ଆଉ ତାକୁ ଭଲ କରି ମିକ୍ସ କରି ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ଆମେ ମାଟି ହାଣ୍ଡିରେ କୁକ୍ କରୁଛେ, ଏଇଟା ବହୁତ ଶୀଘ୍ର ଆମର କୁକ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଡାଲି ଯାକ ସବୁ ଖୋଲି ଯାଇଛି ଆଉ ପଣସ ବି ବଢ଼ିଆ ସେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଏବେ ଆମେ ଏଥିରେ ପକାଇଦେବା ନଡ଼ିଆ କୋରା। ନଡ଼ିଆ କୋରାଟା ଡାଲମାରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତେଣୁକରି ଏଇଟା ଆପଣ ଡାଲମା ହେଇସାରିଲା ପରେ ଆମେ ଏଇଠି ପକାଇଦେବା ନଡ଼ିଆ କୋରା। ଏବେ ଆମେ ଛୁଙ୍କ ଦେବା ପାଇଁ ଜିରା ଆଉ ଶୁଖିଲା ଲଙ୍କା ଫୁଟଣକୁ ପ୍ରଥମେ ହାଲକା ଟିକେ ଭାଜି ନେବା। ତାକୁ କଡ଼େଇରେ ଟିକେ ସେଟା ଭାଜି ହେଇଗଲା ପରେ, ତାର ବାସ୍ନା ଆସିଲା ପରେ ଆମେ ଘିଅ ପକାଇବା। ଏମିତି କଲେ ଘିଅର ବାସ୍ନାଟା ଭଲ ଆସେ। ଦେଖନ୍ତୁ, ମୁଁ ଏଇଠି ଘିଅ ପକାଇଦେଲି ଆଉ ଆମର ଫୁଟଣ ଭଲସେ ଫୁଟିଗଲା। ଏବେ ଏଥିରେ ଆମେ ଆଡ଼୍ କରିବା କଟା ଟମାଟୋ। କଟା ଟମାଟୋ ମୁଁ ଭୁଲି ଯାଇଥିଲି ଡାଲମାରେ ପକାଇବା ପାଇଁ। ଆପଣ ଯଦି ଡାଲମାରେ ବି ପକାଇଦେବେ, ତ ଏଥିରେ ଆଉ ଛୁଙ୍କରେ ପକାଇବାକୁ ଦରକାର ନାହିଁ। ଏଠି ଆମେ ଟମାଟୋ ପକାଇ ଦେଇ ଟମାଟୋ ଟିକେ ସଫ୍ଟ କରିବା ପାଇଁ ୱେଟ୍ କରିବା, ଟମାଟୋକୁ ଭାଜିବା। ଦେଖନ୍ତୁ, ଏଠି ଆମର ଟମାଟୋ ସବୁ ସଫ୍ଟ ହେଇ ଆସିଲାଣି। ଆମେ ତାକୁ ଭଲସେ ଖଡ଼ିକାରେ ମ୍ୟାଶ୍ କରିଦେବା ଆଉ ଛୁଙ୍କଟାକୁ ଆମେ ଡାଲମାରେ ପକାଇ ଦେଇ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଆମେ ଭଲ କରି ଡାଲମା ଆଉ ଛୁଙ୍କକୁ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ପଣସ କଠା ମୁଗ ଡାଲମା। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ମୋର ତ ବହୁତ ପସନ୍ଦ। ଏଇ ରେସିପିଟା ମୁଁ ମୋ ଆଈ ଶାଶୁଙ୍କଠୁ ଶିଖିଥିଲି ଆଉ ସେ ନିଜେ ବହୁତ ସୁନ୍ଦର ବନାନ୍ତି। ମୁଁ ଏଇଟା ବି ଆଜି ବନେଇଲେ ମୋତେ ତାଙ୍କ କଥା ସବୁବେଳେ ମନେ ପଡ଼େ। ଏବେ ଏଥିରେ ଆମେ ଦେଇଦେବା ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଜିରା, ଲଙ୍କା ଗୁଣ୍ଡ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମୁଗ ଡାଲି ପଣସ କଠାର ଡାଲମା। ୟାର ସ୍ୱାଦ ଆପଣ ଆଉ କେଉଁଠି ବି ପାଇବେନି। ଶେଷରେ ଆମେ ଧନିଆ ପତ୍ରରେ ଗାର୍ନିଶ୍ କରିନେବା ଆଉ ସର୍ଭ କରିବା ଆଜିର ଆମର ସାତ୍ୱିକ ଥାଲି, ଅରୁଆ ଭାତ, ମୁଗ ଡାଲମା, ଦହି ବାଇଗଣ, କାକୁଡ଼ି। ସତରେ ଏଇ ଛୋଟିଆ ପ୍ଲେଟ୍ରେ ବହୁତ ଶାନ୍ତି ଅଛି। ଆପଣମାନଙ୍କୁ ବି ଏମିତି ଶାନ୍ତିର ସାତ୍ୱିକ ଖାଦ୍ୟ ପସନ୍ଦ କି? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳୁଛି, ତ ମୋତେ ନିଶ୍ଚୟ ସପୋର୍ଟ କରିବେ। Thank you. Jay Jagannath.